上がる時期は。ବ୍ଲକ ବନାଏ ଆଉ ସେ ହେଉଛନ୍ତି ଆମ ସଂଘ ମହାସଂଘର ସଭାପତି ଆଉ ତାଙ୍କୁ ଆମେ ୱେଲକମ୍ କରିବା ତାଙ୍କୁ ଟିକେ ଆମର ଉତ୍ତୋଳନ କରନ୍ତି। ନମସ୍କାର, ମୁଁ ମହାସଂଘର ବସପୁର ପଞ୍ଚାୟତ ମହାସଂଘର ସଭାପତି କବିତା ମହାନ୍ତି। ମୋତେ ଆଜି ଜହ୍ନିମୂଳା ହାଟବାଣପୁରର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମେମ୍ବର ଡାକିକିରି ପତାକା ଉତ୍ତୋଳନ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଖୁସି, ତେଣୁ ମୁଁ ପତାକା ଉତ୍ତୋଳନ କରିବାକୁ ଯାଉଛି। ସଭାନେତ୍ରୀ କବିତା ମହାନ୍ତି, ମୁଁ ମୋତେ ଆଜି ଜହ୍ନିମୂଳା ଆଞ୍ଚଳିକ ମଞ୍ଚର ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମେମ୍ବର ମାନେ ପତାକା ଉତ୍ତୋଳନ କରିଥିବାରୁ ମୁଁ ବହୁତ ଖୁସି। ଏମିତି ଯଦି ସବୁ ମଞ୍ଚର ମଣ୍ଡଳର ସବୁ ଲୋକମାନେ କରିବେ ତାହେଲେ ଆମ ପଞ୍ଚାୟତରେ ବହୁତ ଉନ୍ନତି ହେବ, ଲୋକମାନେ ସଚେତନ ରହିବେ। ମହିଳାମାନେ କେମିତି ଆଗକୁ ଯିବେ ସେ ବିଷୟରେ ମହିଳାମାନେ ଯେ ସରକାର ତ ସବୁ ପ୍ରକାର ଉନ୍ନତି କରୁଛନ୍ତି, ତାଙ୍କୁ ତ କହୁଛନ୍ତି ସବୁ ପ୍ରକାର ଲୋନ୍ ଫୋନ୍ ନିଅ, ଆଗକୁ ଯାଅ, ମାନେ କିଛି ଆକ୍ଟିଭିଟିଜ୍ କର, ମାନେ ଛତୁ ହେଲା ଭଲମନ୍ଦ ଏଗୁଡ଼ା ସବୁ କରିବା ପାଇଁ, ବଡ଼ି ପାମ୍ପଡ଼
ମାନେ ଲୋନ୍ ଦେଉଛନ୍ତି ଏହିପରି କରିବା ପାଇଁ, ଗାଈ ଗୋରୁ କୁକୁଡ଼ା ସେଥିପାଇଁ ସବୁ ଲୋନ୍ ଆଉଛି, କିନ୍ତୁ ସମସ୍ତେ ତ କେହି ତ ଆଗକୁ ଯାଉନାହାନ୍ତି, କିନ୍ତୁ ମୋର ଅନୁରୋଧ ସମସ୍ତେ ଲୋନ୍ ଆଣ ଆଉ ଆଗକୁ ଯାଇ କିଛି ଆକ୍ଟିଭିଟିଜ୍ କର। ଟିକେ ହଁ ଫଟୋ ଉଠାଉଛୁ ପାଉନି ଲେନ୍ସ, ଏପଟକୁ ଜଣେ ଆସ ଛବିନି, ଏପଟ ଫଟୋ କାଇଁ ହଉଛୁ।